पिलामने आउ गोटे ऑनलाइन क्लास को स्वागत ये आम नवम वीडियो नाइन्थ क्लास नौ नंबर क्लास यहाँ आमर से यूनिट टू रे आम अच्छु यूनिट टू चैप्टर वन भारत गणतांत्रिक प्रक्रिया क्रम भारत संघवाद ये क्रम आम केन्द्र राज्य संपर्क पढ़ुले आम यार प्रीवियस दुईटा पूर्व दुईटा क्लास व्यवस्थापक संपर्क एवं प्रशासनिक संपर्क अध्ययन कर सारी आज आम केन्द्र राज्य आर्थिक संपर्क को अध्ययन करवा केन्द्र राज्य आर्थिक संपर्क संविधान एकादश अध्याय विस्तृत भाव में वर्णित अन्य द्वय संपर्क अपेक्षा आर्थिक संपर्क विस्तृत भाव में वर्णित कारण कौन सी भी सरकार चलने अर्थ दरकार अर्थर आवश्यकता रही अर्थ आसे क्योंठ सरकार अर्थ आसे जनसाधारण विभिन्न प्रकार प्रत्यक्ष व परोक्ष टिकस आकार से प्रत्यक्ष टिकस हो जमी प्रत्यक्ष टिकस है आम सीधा सड़क भाव में इनकम टैक्स दौचे आयकर दौचे परोक्ष टिकस हो आम कौन जिनस किणले जितेबाला आम सेल टैक्स दौचे पण्यकर दौचे बर्तमान जहाँ को आम GST गुड्स एंड सर्विसेस टैक्स कहूचे ये सब टैक्स मध्यम टिकस मध्यम टिकस एवं महासूल उभय मध्यम केन्द्र सरकार और राज्य सरकार से आर्थिक भरण कर बा जो सरकार चलिया अर्थ दरकार पड़ता है से अर्थ को से यापर आ कौन से सोर्स ना उत्स ना सरकार जो अर्थ पाइबे तेब ये सरकार अर्थ आदाय करती टिकस मध्यम महासूल मध्यम क्यों टिकस किए नब क्या किए टिकस बसइब किए आदाय कर ये आधार में आम केन्द्र राज्य आर्थिक संपर्क को अध्ययन करवा ये केन्द्र राज्य आर्थिक संपर्क मूलधार है सोर्स है आधार है राजस्व वहाँ को आम इंग्रजी रेवेन्यू बोली कौच ये जो राजस्व राजस्व आसे लोकों पाखु ये जो अर्थ आसे लोकों पाखु टिकस मध्यम महासूल मध्यम फाइन मध्यम विभिन्न मध्यम जो लोकों पाखु जनसाधारण पाखु सरकार उपरको जाए एमती जनसाधारण सरकार को दिखती अल्प अल्प हेल्ब सरकार पहुँचला बेलू विराट आकार धारण करता है ये जो राजस्व यार बंटन आदाय धार्य करिबा आदाय करिबा एवं बंटन करिबा तीनोटी जिनस पर्यवेक्षित गोटे हला कर धार्य करिबा कर धार्य करिबा अर्थात कौन से एक विषय पर कर लागू करागला कते टंका कर लागू करिबो कते प्रतिशत लागू करा जिवो सेटा हला कर धार्य प्रथम जिनस द्वितीय जिनस हला कर आदाय करिबा कर आदाय करिबा एवं तृतीय जिनस एथिर रहला से कर जो पैसा आदाय है व्यय करवा तो कर को बा अर्थ को व्यय करवा जो अर्थ आदाय हे व्यय करवा योटी जिनस पर्यवेक्षित यो राजस्व आसव ए राजस्व केमती आसव प्रथम कर धार्य कराव ये कर धार्य कलापर ताक आदाय कराव आदाय है व्यय कराव योटी आधार में केन्द्र राज्य आर्थिक संपर्क को आम अध्ययन करवा या पा देख एक दुई तीन चार पाँच छ सात आठ नौ एवं दस एमती भाग विभक्त कर दिली मुझे क्रम प्रथम देखा केन्द्रीय राजस्व अर्थात से ही पुणा जगह को आम पुणी फेरी जावा जितेबाला केन्द्र राज्यर व्यवस्थापिका संपर्क आम अध्ययन करते तार आधार कौन थी तीनोटी तालिका लिस्ट से तीनोटी लिस्ट भितर यूनियन लिस्ट बा केन्द्र तालिका स्टेट लिस्ट बा राज्य तालिका एवं कनकरेन्ट लिस्ट बा जुग्म तालिका ये यूनियन लिस्ट बा राज्य केन्द्र तालिकाभुक्त जी विषय अच्छी ताऊपर कर धार्य करार क्षमता केवल केन्द्र सरकार रही केवल केन्द्र सरकार अर्थात केन्द्र सरकार ताऊपर कर धार्य करे कर आदाय करे से पर्थ को व्यय करे संपूर्ण भाव में ये केन्द्र सरकार क्षमता सेमती राज्य तालिकाभुक्त समस्त विषय पर राज्य राजस्व जहाँ को आम कौ राज्य तालिकाभुक्त विषय पर स्टेट रेवेन्यू रे किए कर राज्य सरकार कर धार्य करे राज्य सरकार कर आदाय करे राज्य सरकार से कर को व्यय करेंगे खर्च राज्य सरकार करे ये आम उदाहरण नहीं पार केन्द्र सरकार भितर जो आसा है पोस्टल डिपार्टमेंट बा डाक एवं तार विभाग प्रसार भारती दूरदर्शन और आकाशवाणी जो रेवेन्यू आसू फॉरेन करेंसी जो आसू अर्थात वैदेशिक मुद्रा विनिमय कर जो अर्थ पाँच रेलवे जो अर्थ पाँच ये सब केन्द्र सरकार राजस्व अटे से धार्य करे से आदाय करे से व्यय करेंगे
ଠିକ୍ ସେମିତି ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ରାଜ୍ୟ ସରକାର ଆଦାୟ କରିବେ, ଧାର୍ଯ୍ୟ କରିବେ, ଆଦାୟ କରିବେ ଏବଂ ବ୍ୟୟ କରିବେ। ୟା ଭିତରେ ଲ୍ୟାଣ୍ଡ ରେଭିନ୍ୟୁ, ଭୂ ରାଜସ୍ୱ, ଯେଉଁ ଆମେ ଜମି ଖଜଣା ଦେଉଛେ, ଜଳକର ଦେଉଛେ, ଜମି କର ଦେଉଛେ, ତାହା ହେଲା ଲ୍ୟାଣ୍ଡ ରେଭିନ୍ୟୁ। ଆଉ ଗୋଟେ ଜିନିଷ ହେଲା ଏକ୍ସାଇଜ୍ ଡ୍ୟୁଟି। ଏକ୍ସାଇଜ୍ ଡ୍ୟୁଟି ଯେଉଁ ନିଶାଦ୍ରବ୍ୟ ଉପରେ, ଇଣ୍ଟକ୍ସିକେସନ୍, ନିଶାଦ୍ରବ୍ୟ ଉପରେ ଯେମିତି ମଦ ହେଲା ଏବଂ ଅନ୍ୟାନ୍ୟ ଗଞ୍ଜେଇ ହେଲା, ଏମିତି ଅନେକ ଦ୍ରବ୍ୟ ଯେଉଁଟା ସରକାର ବିକ୍ରି କରୁଛନ୍ତି ବା ସରକାରଙ୍କ ଜାଣତରେ ବିକ୍ରି ହେଉଛି, ତା ଉପରେ ଯେଉଁ ଟିକସ ବସେ ତାକୁ ଆମେ ଏକ୍ସାଇଜ୍ ଡ୍ୟୁଟି ବୋଲି କହିଥାଉ। ଏବଂ ତା'ପରେ ରହିଲା ଫରେଷ୍ଟ ପ୍ରଡ୍ୟୁସର୍ସ ଉପରେ ବା ବନ୍ୟଜାତ ଦ୍ରବ୍ୟ ଉପରେ ଯେଉଁ ଟିକସ ବସିବ ବା ବନ୍ୟଜାତ ଦ୍ରବ୍ୟରୁ ଯେଉଁ ପଇସା ମିଳିବ ସେଇଟା ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ରଖିବେ। କର ସେ ଧାର୍ଯ୍ୟ କରିବେ, କର ସେ ଆଦାୟ କରିବେ ଏବଂ କର ସେ ବ୍ୟୟ ମଧ୍ୟ କରିବେ। ଏତିକି ପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟା ନାହିଁ। ଏହା ପରେ ଆଉ ତିନିଟି ପ୍ରକାର ଜିନିଷ ଆମେ ଦେଖିବା, ଯାହାକି କେନ୍ଦ୍ର ଦ୍ୱାରା ଧାର୍ଯ୍ୟ, ରାଜ୍ୟ ଦ୍ୱାରା ଆଦାୟ ଏବଂ ବ୍ୟୟ। ଅର୍ଥାତ୍ କେତେକ ବିଷୟ ଏମିତି ଅଛି, ଧାରା 268ରେ କେତେକ ବିଷୟ ଏମିତି ଉଲ୍ଲେଖ କରାହେଇଛି, ଯେଉଁ ବିଷୟଗୁଡ଼ିକ କର ଧାର୍ଯ୍ୟ କରିବ କିଏ, କେନ୍ଦ୍ର ସରକାର ଧାର୍ଯ୍ୟ କରିବେ, ଆଦାୟ କିଏ କରିବ, ରାଜ୍ୟ ସରକାର ଆଦାୟ କରିବେ ଏବଂ ବ୍ୟୟ ମଧ୍ୟ ରାଜ୍ୟ ସରକାର କରିବେ। ଅର୍ଥାତ୍ କେତେ ଟିକସ ବସିବ ସେ ବିଷୟରେ କେନ୍ଦ୍ର ସରକାର କହିବେ, କିନ୍ତୁ ତାକୁ ଆଦାୟ କରିବା ଏବଂ ଖର୍ଚ୍ଚ କରିବା ଦାୟିତ୍ୱ ହେଲା ରାଜ୍ୟ ସରକାରଙ୍କର। ଅର୍ଥାତ୍ ରାଜ୍ୟ ସରକାର ଯେତିକି ଆଦାୟ କରିବେ ସେତିକି ସେ ଖର୍ଚ୍ଚ ମଧ୍ୟ କରିବେ, କିନ୍ତୁ କର ଧାର୍ଯ୍ୟ କରିପାରିବେ ନାହିଁ ରାଜ୍ୟ ସରକାର। ସେ ଭିତରେ ଆସିଲା ଷ୍ଟାମ୍ପ ଡ୍ୟୁଟି। ଷ୍ଟାମ୍ପ ଡ୍ୟୁଟି କ'ଣ? ଆମେ ଯେତେବେଳେ ଏଫିଡେଭିଟ୍ କରୁଛେ, ସତ୍ୟପାଠ କରୁଛେ, ତା'ପରେ ଯେଉଁ ଷ୍ଟାମ୍ପ ପେପର୍ ଲାଗେ ସେ ଉପରେ ଯେଉଁ ଟଙ୍କା ଲାଗେ ସେ ଟଙ୍କାଟା କାହାର? ରାଜ୍ୟ ସରକାରଙ୍କର। କିନ୍ତୁ ଧାର୍ଯ୍ୟ କରିଛନ୍ତି କିଏ? କେନ୍ଦ୍ର ସରକାର। ଜମି କିଣାବିକା କଲାବେଳକୁ, ସମ୍ପତ୍ତି ହସ୍ତାନ୍ତର କଲାବେଳକୁ ଷ୍ଟାମ୍ପ ପେପର୍ ଲାଗେ, ଷ୍ଟାମ୍ପ ଡ୍ୟୁଟି ତାକୁ କୁହାଯାଏ। ସେସବୁ କାହାର? କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଆଦାୟ କରିବେ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିବେ, କେନ୍ଦ୍ର ସରକାର ଟଙ୍କାଟିଏ ମଧ୍ୟ ନେବେ ନାହିଁ। ତା'ପରେ ଚତୁର୍ଥ ଜିନିଷ ରହିଲା, କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ହେବ ଏବଂ ଆଦାୟ ମଧ୍ୟ ହେବ। ଆଉ ଗୋଟେ ଜିନିଷ ରହିଲା, ଆଉ କେତେକ ବିଷୟ ରହିଲା ଯାହା ଉପରେ କେନ୍ଦ୍ର ସରକାର କର ଧାର୍ଯ୍ୟ କରିବେ, କେନ୍ଦ୍ର ସରକାର କର ଆଦାୟ କରିବେ, କିନ୍ତୁ ବ୍ୟୟ କରିବ କିଏ? ରାଜ୍ୟ ସରକାର। ଭାରି ସୁବିଧାରେ ରାଜ୍ୟ ସରକାରଙ୍କୁ ସେ ଦେଇଦିଅନ୍ତି। ଅର୍ଥାତ୍ କେନ୍ଦ୍ର ସରକାର ଧାର୍ଯ୍ୟ କରିବେ, ଆଦାୟ ମଧ୍ୟ କରିବେ, କିନ୍ତୁ ଦେଲାବେଳକୁ ଦେଇଦେବେ କାହାକୁ? ରାଜ୍ୟ ସରକାରଙ୍କୁ, ଖର୍ଚ୍ଚ କରିବା ପାଇଁ। ଯେମିତିକି ସର୍ଚାର୍ଜ ଅନ୍ ରେଲୱେ, ଏଇଟା ସାଧାରଣତଃ ଟିକସ ନୁହେଁ, ଏଇଟା ମହାଶୁଲ ଅଟେ। ମହାଶୁଲ କାହାକୁ କହନ୍ତି? ଟିକସ ଉପରେ ପୁଣି ଯେଉଁ ଚାର୍ଜ ବସେ, ଯେଉଁ ଟିକସ ବସେ, ଟିକସ ଉପରେ ଯେଉଁ ଟିକସ ବସେ ତାକୁ ମହାଶୁଲ କୁହାଯାଏ ବା ସର୍ଚାର୍ଜ କୁହାଯାଏ। ଯେମିତି ରେଲୱେ, ରେଲୱେ ଟିକେଟ୍ଟିଏ ମୁଁ କିଣିଲା ପରେକୁ ତା ଉପରେ ଯେଉଁ ଟିକସ ବସୁଛି ସେ ଟିକସ ଉପରେ ସର୍ଚାର୍ଜ ମଧ୍ୟ ରହୁଛି। ପେଟ୍ରୋଲ କିଣିଲା ବେଳକୁ ଟିକସ ବସୁଛି, ତା ଉପରେ ସର୍ଚାର୍ଜ ରହୁଛି। ଏସବୁ ବିଷୟ ଉପରେ, ମେଡ଼ିସିନ ଉପରେ, ତା ଉପରେ, ୱେଲ୍ଥ ବା ଇଷ୍ଟେଟ୍, ମୋର ଯଦି ସମ୍ପତ୍ତି ଅଛି ତା ଉପରେ ଯେଉଁ ଟିକସ ବସେ ସେ ଟିକସ ଉପରେ, ଏସବୁ ଟିକସ ଗୁଡ଼ିକ କେନ୍ଦ୍ର ସରକାର ଧାର୍ଯ୍ୟ କରନ୍ତି, ଆଦାୟ ମଧ୍ୟ କରିଦିଅନ୍ତି, ଆଉ ଦିଅନ୍ତି କାହାକୁ? ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ବ୍ୟୟ କରିବେ ତାକୁ। ଇଏ ଗଲା ଚତୁର୍ଥ। ପଞ୍ଚମକୁ ଆସିବା, ଆଉ କେତେକ ଟିକସ ଏମିତି ଅଛି ଯାହାକୁ କେନ୍ଦ୍ର ସରକାର ଧାର୍ଯ୍ୟ କରିବେ ଏବଂ ଆଦାୟ କରିବେ। କେନ୍ଦ୍ର ସରକାର ଧାର୍ଯ୍ୟ କରିବେ, ଯେମିତି ଚତୁର୍ଥରେ ଆମେ ଦେଖିଲେ କେନ୍ଦ୍ର ସରକାର ଧାର୍ଯ୍ୟ ଏବଂ ଆଦାୟ କଲେ, ରାଜ୍ୟ ସରକାରଙ୍କୁ ଦେଇଥିଲେ। ଏଠି କ'ଣ କରିବେ? କେନ୍ଦ୍ର ସରକାର ଧାର୍ଯ୍ୟ କରିବେ ଏବଂ ଆଦାୟ ମଧ୍ୟ କରିବେ, କିନ୍ତୁ ସବୁଯାକ ରାଜ୍ୟ ସରକାରଙ୍କୁ ଦେବେ ନାହିଁ। ଏଇଟା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବଣ୍ଟନ ହୋଇଥାଏ, ଯାହାକୁ ଆମେ କହିଥାଉ ରାଜସ୍ୱ ବଣ୍ଟନ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେଭିନ୍ୟୁ ବୋଲି କହିଥାଉ। ଏଇଟା ଧାରା 270ରେ ରହିଛି, ସିଧାସଳଖ ଧାରା 268ରେ କେନ୍ଦ୍ର ଧାର୍ଯ୍ୟ କରନ୍ତି, ରାଜ୍ୟ ଆଦାୟ ଏବଂ ଖର୍ଚ୍ଚ କରେ। ଧାରା 269ରେ କେନ୍ଦ୍ର ଧାର୍ଯ୍ୟ କରନ୍ତି ଏବଂ ଆଦାୟ କରନ୍ତି, ରାଜ୍ୟକୁ ଦେଇଦିଅନ୍ତି ବ୍ୟୟ କରିବା ପାଇଁ। ଧାରା 270ରେ କେନ୍ଦ୍ର ଧାର୍ଯ୍ୟ କରନ୍ତି, ଆଦାୟ କରନ୍ତି, କିନ୍ତୁ ଉଭୟଙ୍କ ମଧ୍ୟରେ ବଣ୍ଟନ ହୋଇଥାଏ। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ନେଇଥାନ୍ତି, ୟୁନିଅନ୍ ବି ନେଇଥାଏ ଏବଂ ଷ୍ଟେଟ୍ ବି ନେଇଥାଏ। ଏଇଟାକୁ ଆମେ କହିଥାଉ ଧାରା 270 ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେଭିନ୍ୟୁ ବା ରାଜସ୍ୱ ଆଦାୟ, ରାଜସ୍ୱର ବଣ୍ଟନ। ତାପରେ ଆମେ 6 ଦେଖିବା, ଅନୁଦାନ ଗ୍ରାଣ୍ଟିନ୍ ଏଡ୍, ଧାରା 273, ଯେଉଁଟାକି ସବୁଠାରୁ ସନ୍ଦେହାସ୍ପଦ ଜିନିଷ, ସବୁଠାରୁ ମୁସ୍କିଲ ଜିନିଷ, ସବୁଠାରୁ ସନ୍ଦେହାସ୍ପଦ, ସବୁଠାରୁ ମୁସ୍କିଲ ଜିନିଷ ହେଲା ଅନୁଦାନ ବା ଗ୍ରାଣ୍ଟିନ୍ ଏଡ୍। ଏ ଗ୍ରାଣ୍ଟିନ୍ ଏଡ୍ ବା ଅନୁଦାନ ହେଲା କେନ୍ଦ୍ର, ରାଜ୍ୟ ସରକାରମାନେ ଏସବୁ ସତ୍ତ୍ୱେ ନିଜର ଖର୍ଚ୍ଚ ମଧ୍ୟ ବାହାର କରିପାରନ୍ତିନି। ଅନେକ ରାଜ୍ୟ ଏମିତି ଅଛନ୍ତି ଯେଉଁମାନେ ଗରିବ ରାଜ୍ୟ, ସେମାନେ ନିଜ ଖର୍ଚ୍ଚ ମଧ୍ୟ ବାହାର କରିପାରନ୍ତିନି, ତେଣୁ ସେହି ରାଜ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର କେତେକ ବିଶେଷ ଅନୁଦାନ ମଧ୍ୟ ଦେଇଥାନ୍ତି, ରାଜ୍ୟର ଆବଶ୍ୟକତା ଦେଖି ଅନୁଦାନ ଦେଇଥାନ୍ତି। ଭାରତରେ କେତେକ ରାଜ୍ୟକୁ ପିଛିଲା ରାଜ୍ୟ ବା ବ୍ୟାକୱାର୍ଡ ଷ୍ଟେଟ୍ ଭାବରେ ବର୍ଣ୍ଣିତ କରାଯାଇଛି, ଯାହାଦ୍ୱାରା ସେହି ରାଜ୍ୟମାନଙ୍କୁ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ଅନୁଦାନ ପ୍ରଦାନ କରାଯାଇଥାଏ। ଯେଉଁ ରାଜ୍ୟମାନଙ୍କ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକ ଅଧିକ ଅଛନ୍ତି, ଜନସଂଖ୍ୟା ଅଧିକ ଅଛନ୍ତି, ସେମାନଙ୍କର ଉନ୍ନତି ପାଇଁ ମଧ୍ୟ ବିଶେଷ ଅନୁଦାନ ଦିଆଯାଇଥାଏ। ରାଜ୍ୟମାନଙ୍କର ଜଙ୍ଗଲର ଉନ୍ନତି ପାଇଁ ବିଶେଷ ଅନୁଦାନ ଦିଆଯାଇଥାଏ ଜଙ୍ଗଲ ଆଧାରରେ। ଏମିତି ଅନେକ ଅନୁଦାନ ଅଛି, ପ୍ରଚୁର ପରିମାଣରେ ଅନୁଦାନ ରାଜ୍ୟ ସରକାରମାନେ କେନ୍ଦ୍ର ସରକାରଙ୍କ ଠାରୁ ପାଇଥାନ୍ତି। ଏବଂ ଏଇ ଯେଉଁ ସମ୍ପର୍କ ରହିଛି, କେନ୍ଦ୍ର ରାଜ୍ୟ ଆର୍ଥିକ ସମ୍ପର୍କ, 5 ପର୍ଯ୍ୟନ୍ତ ତ ସବୁକିଛି ଠିକ୍ ଠିକ୍ ନିର୍ଣ୍ଣାୟକ ଅଛି, 6 ଆରମ୍ଭ ହୋଇଯାଏ ଅସୁବିଧା। 6 ଅସୁବିଧା କ'ଣ? ଅନୁଦାନ ଦେଲାବେଳକୁ କେନ୍ଦ୍ର ସରକାର ନିଜ ଇଚ୍ଛା ଅନୁସାରେ ଅନୁଦାନ ଦିଅନ୍ତି ବା ଆବଶ୍ୟକତା ଅନୁସାରେ ଅନୁଦାନ ଦିଅନ୍ତି, ଯେଉଁଟା ରାଜ୍ୟମାନେ କହନ୍ତି ଯେ ତାଙ୍କ ପାଇଁ ସେ ଅନୁଦାନଟା କମ୍ ବୋଲି।
ଆମେ ତାପରେ ଏଇଟା ଧାରା 273 ତାପରେ ଆସିବା ଅର୍ଥ ଆୟୋଗ। ଏଇ ଅସୁବିଧାକୁ ଦୂର କରିବା ପାଇଁ ଗୋଟେ ଅର୍ଥ ଆୟୋଗ ଗଠନ କରାଯାଏ। ଧାରା 280 ଅନୁସାରେ କେନ୍ଦ୍ର ସରକାର ବା ଆମେ କହିବା ସିଧାସଳଖ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଗୋଟେ ଅର୍ଥ ଆୟୋଗ ଗଠନ କରନ୍ତି, ଯେଉଁ ଅର୍ଥ ଆୟୋଗ କେନ୍ଦ୍ର ସରକାରଙ୍କୁ ସୁପାରିଶ କରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କିଭଳି ଭାବରେ ଟିକସ ଗୁଡ଼ିକର ବଣ୍ଟନ ହେବ, କିଭଳି ଭାବରେ ଅନୁଦାନ ପ୍ରଦାନ କରାଯିବ। ଏବଂ ଏହି କ୍ରମରେ ନୀତି ଆୟୋଗ ମଧ୍ୟ, ଯାହାକି ପୂର୍ବରୁ ଥିଲା ଅର୍ଥ ଆୟୋଗ, ବର୍ତ୍ତମାନ ନୀତି ଆୟୋଗ, ନୀତି ଆୟୋଗ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରମାନଙ୍କୁ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ପାଇଁ, ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଅନୁଦାନ ପ୍ରଦାନ କରିଥାନ୍ତି। ତାପରେ ଆମେ ଆସିବା ଟିକସ ଏବଂ ଋଣକୁ। ଟିକସ ଏବଂ ଋଣ କ'ଣ? ଧାରା 285ରୁ 299 285-289 ପର୍ଯ୍ୟନ୍ତ କହିଲା ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଜଣେ ଆଉ ଜଣଙ୍କର ସମ୍ପତ୍ତି ଉପରେ ଟିକସ ଲଗାଇପାରିବେ ନାହିଁ। ଯେହେତୁ ଉଭୟ ସରକାର ଏବଂ ଉଭୟ ଜନସାଧାରଣଙ୍କ ଟିକସ ଦ୍ୱାରା ଟିକସ ଉପରେ ନିର୍ଭର କରୁଛନ୍ତି, ଜଣେ ଆଉ ଜଣଙ୍କର ସମ୍ପତ୍ତି ଉପରେ, ଜଣେ ଆଉ ଜଣଙ୍କର ବ୍ୟବସାୟ ଉପରେ ଟିକସ ଲଗାଇପାରିବେ ନାହିଁ। ଏବଂ ଧାରା 293 କହିଲା ଯଦି ଆବଶ୍ୟକ ହୁଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରୁ ଋଣ ନେଇପାରିବେ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରୁ ଋଣ ନେଇପାରିବେ। ତେଣୁକରି ଏଇଟାକୁ ଆମେ କହିଲା ଟିକସ ଏବଂ ଋଣ, ଟ୍ୟାକ୍ସ ଆଣ୍ଡ ଲୋନ୍ସ। ଧାରା 285ରୁ 299 ପର୍ଯ୍ୟନ୍ତ କୁହାଗଲା ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜଣେ ଆଉ ଜଣଙ୍କର କୌଣସି ଉପକ୍ରମ ଉପରେ ଟିକସ ଲଗାଇପାରିବେ ନାହିଁ। କିନ୍ତୁ ଧାରା 293 କହିଲା ଯଦି ଆବଶ୍ୟକ ପଡ଼େ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରୁ ଋଣ ନେଇପାରିବେ, ଏବଂ ଦରକାର ପଡ଼ିଲେ ରାଜ୍ୟ ସରକାର ବିଦେଶରୁ ମଧ୍ୟ ଋଣ ଆଣିପାରିବେ, କିନ୍ତୁ ସେଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ଦରକାର ଏବଂ ପ୍ରତିଭୂତି ମଧ୍ୟ ଦରକାର। ପ୍ରତିଭୂତି କ'ଣ? ଗ୍ୟାରେଣ୍ଟି, କେନ୍ଦ୍ର ସରକାର ଗ୍ୟାରେଣ୍ଟର ହେବେ, ଏବଂ ବିଦେଶରୁ ଋଣ ମଧ୍ୟ ଗୋଟେ ରାଜ୍ୟ ସରକାର ଚାହିଁଲେ ଆଣିପାରିବ ତାର ଉନ୍ନତି ପାଇଁ, ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ। 9 ନମ୍ବରକୁ ଆସିବା, ଆର୍ଥିକ ଜରୁରୀ ପରିସ୍ଥିତି। ଏଇ ଯେଉଁ ଧାରା 360 ଅଛି, ଆମେ ଏହାର ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ 3ଟି ଇମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି କଥା, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ, ଜାତୀୟ ଜରୁରୀକାଳୀନ ପରିସ୍ଥିତି ନ୍ୟାସନାଲ ଇମର୍ଜେନ୍ସି, ଏବଂ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ଏଇ ଯେଉଁ ଧାରା 360 ରହିଲା, ଇଏ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ବିଷୟରେ ଉଲ୍ଲେଖ କରିଥାଏ। ଏଇଟା ଏମିତି ଗୋଟେ ଧାରା ଭାରତୀୟ ସମ୍ବିଧାନରେ ଯେଉଁ ଧାରା ଆଜି ପର୍ଯ୍ୟନ୍ତ ଥରେ ବି ବ୍ୟବହାର କରାଯାଇ ନାହିଁ, ଅର୍ଥାତ୍ ଭାରତୀୟ ଇତିହାସ, ସ୍ୱାଧୀନ ଭାରତର ଇତିହାସରେ ସମ୍ବିଧାନ କାର୍ଯ୍ୟକାରୀ ହେଲା ଦିନଠାରୁ ଧାରା 360 ଏକ ମୃତ ଧାରା ରୂପରେ ପଡ଼ି ରହିଛି, ଏପର୍ଯ୍ୟନ୍ତ ଉଜ୍ଜୀବିତ ହୋଇପାରିନାହିଁ, ସଜୀବ ହୋଇପାରିନାହିଁ। ଏଥିରେ କ'ଣ ହୁଏ? ଯଦି ଭାରତର ଆର୍ଥିକ ସ୍ଥିତି ଦୁର୍ବିସହ ହୋଇପଡ଼େ, ତାହେଲେ କେନ୍ଦ୍ର ସରକାର ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିପାରିବେ, ଏବଂ ଏହି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେଲେ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କର ସମସ୍ତ ଅର୍ଥ ବିଲ୍କୁ ନିଜ ନିୟନ୍ତ୍ରଣକୁ ନେଇଯାଆନ୍ତି, ନିଜେ ସୁପାରିଶ କଲେ, ଅନୁମୋଦନ କଲେ ଯାଇ ଅର୍ଥ ବିଲ୍ଟି ପାରିତ ହୋଇଥାଏ ଏବଂ ଖର୍ଚ୍ଚ କରିଥାନ୍ତି ରାଜ୍ୟ ସରକାରମାନେ। ଏବଂ ଶେଷରେ 10 ନମ୍ବରରେ ଆମେ ଦେଖିବା ଆଉ ଗୋଟେ ଜିନିଷ, ଭାରତର ମହାହିସାବ ରକ୍ଷକ ଏବଂ ମହାସମୀକ୍ଷକ, କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ, ଇଏ କ'ଣ କରନ୍ତି? ଭାରତ ସରକାର ଏବଂ ରାଜ୍ୟ ସରକାରମାନଙ୍କର ସମସ୍ତ ହିସାବପତ୍ର ରଖନ୍ତି, ଇଏ ହିସାବ କରନ୍ତି ଏବଂ ଅଡିଟ୍ ମଧ୍ୟ କରନ୍ତି, ସମୀକ୍ଷା ମଧ୍ୟ କରନ୍ତି, ସବୁ ପଇସାର ହିସାବ ରଖିବେ ଟିକିନିକି, ଏବଂ ସମସ୍ତ ଯେଉଁ ଖର୍ଚ୍ଚ ହୋଇଥିବ ପଇସା ତାର ସମୀକ୍ଷା ମଧ୍ୟ କରିବେ। ତେଣୁକରି ତାଙ୍କୁ କୁହାଯାଏ ଭାରତର ମହାହିସାବ ରକ୍ଷକ ଏବଂ ମହାସମୀକ୍ଷକ, ମହାହିସାବ ରକ୍ଷକ ସେ ହିଁ ଭାରତର ହିସାବ ରଖିବେ ଏବଂ ସମୀକ୍ଷା ମଧ୍ୟ କରିବେ। ଏବଂ ଏହି କାମ ପାଇଁ ପ୍ରତ୍ୟେକ ରାଜ୍ୟରେ ଜଣେ ଲେଖାଏଁ ଆକାଉଣ୍ଟାଣ୍ଟ ଜେନେରାଲ ବା ହିସାବ ରକ୍ଷକ ଥାଆନ୍ତି ପ୍ରତ୍ୟେକ ରାଜ୍ୟରେ, ଏବଂ ସେ ମହାହିସାବ ରକ୍ଷକ ଏବଂ ମହାସମୀକ୍ଷକଙ୍କ ଅଧୀନରେ କାର୍ଯ୍ୟ କରିଥାନ୍ତି। ଅନେକ ସମୟରେ ଦ୍ୱନ୍ଦ୍ୱ ଉପୁଜେ, ଅନେକ ସମୟରେ ରାଜ୍ୟ ସରକାରମାନେ କହନ୍ତି ଯେ କେନ୍ଦ୍ର ସରକାରଙ୍କ ଅଧୀନରେ ଏମାନେ ଯେହେତୁ କାର୍ଯ୍ୟ କରୁଛନ୍ତି, ରାଜ୍ୟ ସରକାରଙ୍କୁ ହଇରାଣ କରିବା ପାଇଁ ଆକାଉଣ୍ଟାଣ୍ଟ ଜେନେରାଲମାନେ ବା ହିସାବ ରକ୍ଷକମାନେ କାର୍ଯ୍ୟ କରିଥାନ୍ତି ବୋଲି। ତ ଅନେକ ପରିସ୍ଥିତି, 2-3ଟି ପରିସ୍ଥିତି ଏମିତି ଅଛି ଯେଉଁଟା ଅନୁଦାନ, ଅର୍ଥ ଆୟୋଗର ସୁପାରିଶ, ଋଣ ଯେତେବେଳେ ଦିଆଯାଏ, ଏବଂ ମହାହିସାବ ରକ୍ଷକ, ଏଇ ଯେଉଁ 3-4ଟି ଜିନିଷ ରହିଲା, ଏମାନଙ୍କୁ ନେଇକରି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥାଏ। ବର୍ତ୍ତମାନ ଯଦି ଆମେ ତାକୁ କନକ୍ଲୁଡ଼ କରିବା, ଉପସଂହାର ଦେବା, ତାହେଲେ 11 ବା 11 ଅନୁଚ୍ଛେଦ ତ କ୍ଲିଅର୍ ଅଛି, 11 ସେଡ୍ୟୁଲ୍ କ୍ଲିଅର୍ କରିଛି ଯେ ସମ୍ପର୍କ କେମିତି ରହିବ। ତଥାପି ରାଜ୍ୟମାନେ ଯେତିକି ଟଙ୍କା କେନ୍ଦ୍ରଠାରୁ ପାଇଲେ ମଧ୍ୟ ରାଜ୍ୟ ନିଜ ରାଜସ୍ୱ ବୃଦ୍ଧି କରିବା ପାଇଁ କମ୍ ଇଚ୍ଛା କରନ୍ତି, କାରଣ ନିଜ ଜନତାମାନଙ୍କ ଉପରେ ଟିକସ ବସିବା ପାଇଁ କମ୍ ଇଚ୍ଛା କରନ୍ତି, ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଅଧିକ ଅନୁଦାନ ପାଇବା ପାଇଁ ଚିନ୍ତା କରନ୍ତି। ସେମାନେ ଭୁଲିଯାଆନ୍ତି ଏହି କ୍ରମରେ ଯେ କେନ୍ଦ୍ର ସରକାର ମଧ୍ୟ ଯେଉଁ ଅର୍ଥ ପାଆନ୍ତି ସେଇଟା ମଧ୍ୟ ରାଜ୍ୟମାନଙ୍କର ଠାରୁ ହିଁ ଯାଇଥାଏ। ଏବଂ ଏହି ପରିପ୍ରେକ୍ଷୀରେ ରାଜ୍ୟମାନେ ବର୍ତ୍ତମାନ କ'ଣ କରିବା ଉଚିତ? ନିଜ ରାଜସ୍ୱକୁ ବୃଦ୍ଧି କରିବା ପାଇଁ ଚିନ୍ତା କରିବା ଉଚିତ, ଏବଂ ନିଜ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରିବା ଉଚିତ, କାରଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ର ସରକାର କେବଳ ପଇସା ଦେଇପାରିବ ନାହିଁ। ଏଇ ଏଇ ନୋଟିଂରେ, ଏଇ ଚିନ୍ତାଧାରାରେ ଆମେ ଆଜିର ଏହି ବିଷୟକୁ କନକ୍ଲୁଡ଼ କରିବା, ଏବଂ ଉପସଂହାରେ ଆମେ ଏତିକି କହିପାରିବା ଯେ ଅର୍ଥ ହିଁ ସବୁ ଅନର୍ଥର ମୂଳ, ତେଣୁକରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଯଦି ଦ୍ୱନ୍ଦ୍ୱ ଉପୁଜେ, ତାହେଲେ ସବୁଠୁ ବେଶୀ ଦ୍ୱନ୍ଦ୍ୱ ଉପୁଜେ ଅନୁଦାନକୁ ନେଇକରି, ଏବଂ ହିସାବ
ଏବଂ ସମୀକ୍ଷାକୁ ନେଇକରି। ଧନ୍ୟବାଦ। ଆସନ୍ତା କ୍ଲାସ୍ରେ ଆମେ ଦେଖିବା ସାମ୍ପ୍ରତିକ ପରିସ୍ଥିତିରେ କେନ୍ଦ୍ର ଏବଂ ରାଜ୍ୟ ସମ୍ପର୍କର ପରିବର୍ତ୍ତିତ ଦିଗ। ଥ୍ୟାଙ୍କ ୟୁ।